ଭିଡ଼ିଓରେ ଆମେ ଗୋଟିଏ ଛୋଟ ଟପିକ୍ ମାସ୍ ଆଉ ୱେଟ୍, ମାନେ କ'ଣ, ବସ୍ତୁତ୍ୱ ଆଉ ଓଜନ ଭିତରେ ଡିଫରେନ୍ସକୁ କାଲକୁଲେଟ୍ କରିବା। ମାସ୍ ଯଦି ଆମେ ଏମ୍ ନେଉ, ତାହେଲେ ୱେଟ୍ ହେବ ଏମ୍ ଜି। ଏଠାରେ ଜି ହେଉଛି ଏସଲାରେସନ୍ ଡ୍ୟୁ ଟୁ ଗ୍ରାଭିଟି ବା ତ୍ୱରଣ ପୃଥିବୀର ଗ୍ରାଭିଟେସନ୍ ବା ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ। ଆପଣ ଏଠାରେ ଦେଖୁଛନ୍ତି, ମାସ୍ ଯଦି ଏମ୍ ହୁଏ, ୱେଟ୍ କାଲକୁଲେସନ୍ ବେଳେ ଗୋଟିଏ ଜି ଏଡ୍ ହେଇଯାଉଛି। ତେଣୁ ଏଇ ଜିର ଭ୍ୟାଲୁ ପୃଥିବୀ ପୃଷ୍ଠରେ ଅଲଗା, ଚନ୍ଦ୍ର ପୃଷ୍ଠରେ ଅଲଗା, କିନ୍ତୁ ସବୁଠାରେ ଆପଣଙ୍କର ମାସ୍ ସମାନ ରହିବ। ଆସନ୍ତୁ ଦେଖିବା ମାସ୍ ଆଉ ୱେଟ୍ ଭିତରେ ଡିଫରେନ୍ସ କ'ଣ। ମାସ୍ ହେଉଛି କେତେ ଆମାଉଣ୍ଟର ମ୍ୟାଟର ଗୋଟେ ବଡି ଭିତରେ ପ୍ରେଜେଣ୍ଟ ଅଛି, ବଟ୍ ୱେଟ୍ କାହାକୁ କହିବା ନା କେତେ ଫୋର୍ସରେ ବା କେତେ ବଳରେ ପୃଥିବୀର ଗ୍ରାଭିଟେସନ୍ ଗୋଟିଏ ବସ୍ତୁକୁ ନିଜ ଆଡ଼କୁ ଟାଣୁଛି, ସେଇ ଅନୁସାରେ ତାର ୱେଟ୍ କାଲକୁଲେଟ୍ ହୋଇଥାଏ। ଯଦି ଆମାଉଣ୍ଟ ଅଫ୍ ମ୍ୟାଟର ହୁଏ, ୱେଟ୍ ହେଉଛି ଗୋଟିଏ ଫୋର୍ସ ଯେଇଟା ଗ୍ରାଭିଟି ଯୋଗୁଁ ଆମେ ପାଇଥାଉ। ତେବେ ଆମେ ଆସନ୍ତୁ ଗୋଟିଏ ଏକ୍ଜାମ୍ପଲ୍ ନେଇ ଦେଖିନେବା, ଗୋଟିଏ ଜିନିଷର ମାସ୍ ପୃଥିବୀ ପୃଷ୍ଠରେ କେତେ, ତାର ୱେଟ୍ ପୃଥିବୀ ପୃଷ୍ଠରେ କେତେ, ଚନ୍ଦ୍ର ପୃଷ୍ଠରେ ତାର ୱେଟ୍ ମାସ୍ କେତେ ଆଉ ସ୍ପେସ୍ରେ ତାର ମାସ୍ ଆଉ ୱେଟ୍ କେତେ। ଆପଣମାନେ ଭିଡ଼ିଓରେ ଦେଖିପାରୁଛନ୍ତି, ଗୋଟିଏ ବସ୍ତୁର ଯଦି ମାସ୍ 10 କେଜି ହୁଏ, ତାହେଲେ ତାର ୱେଟ୍ ଯଦି ୱେଟ୍ ମେସିନରେ ଆମେ ପୃଥିବୀ ପୃଷ୍ଠରେ କାଲକୁଲେସନ୍ କରିବା, ୱେଟ୍ ହେଉଛି ଏମ୍ ଜି, ମାନେ ମାସ୍ ଗୁଣନ ଏକ୍ସେଲରେସନ୍ ଡ୍ୟୁ ଟୁ ଗ୍ରାଭିଟି। ପୃଥିବୀ ପୃଷ୍ଠରେ ସେଇ ଜିର ଭ୍ୟାଲୁ ହେଉଛି କେତେ ନା 9.8। ତେବେ ଗୋଟେ 10 କେଜି ମାସ୍ ବିଶିଷ୍ଟ ବସ୍ତୁର ୱେଟ୍ କେତେ ହେବ ପୃଥିବୀ ପୃଷ୍ଠରେ ନା 10 ଗୁଣନ 9.8 ହେବ କେତେ? 98 ନ୍ୟୁଟନ୍ ତାର ୱେଟ୍ ହେବ। ଯଦି ସେଇ ବସ୍ତୁଟି ସ୍ପେସ୍କୁ ପଳାଏ, ତେବେ ସ୍ପେସ୍ରେ ଏକ୍ସେଲରେସନ୍ ଡ୍ୟୁ ଟୁ ଗ୍ରାଭିଟି 0 ହେଇଯିବ। ତେଣୁ ତାର ୱେଟ୍ 10 ଗୁଣନ 0 ଇକ୍ୱାଲ୍ ଟୁ 0। ତାର ୱେଟ୍ 0 ହେବ, ମାତ୍ର ମାସ୍ ଯେଉଁ 10 କେଜି, ସେଇ 10 କେଜି ହିଁ ରହିବ। ଆସନ୍ତୁ ଏବେ ଚନ୍ଦ୍ର ପୃଷ୍ଠକୁ ପଳେଇବା। ଚନ୍ଦ୍ର ପୃଷ୍ଠରେ ଏକ୍ସେଲରେସନ୍ ଡ୍ୟୁ ଟୁ ଗ୍ରାଭିଟି କମ୍, ମାନେ 1.6। ତେଣୁ 10 ଇଣ୍ଟୁ 1.6, ତାର ୱେଟ୍ ହେଇଯିବ 16 ନ୍ୟୁଟନ୍ ଏବଂ ତାର ମାସ୍ ଯେଉଁ 10 କେଜି, ସେଇ 10 କେଜି ହିଁ ରହିବ। ଭାବୁଛି ଆପଣ ମାସ୍ ଆଉ ୱେଟ୍ ବିଷୟରେ କ୍ଲିଅର୍ ହୋଇଯାଇଥିବେ। ଯଦି କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ, ମୁଁ ଏହାର ଉତ୍ତର ଦେବାକୁ ଚେଷ୍ଟା କରିବି। Thank you.